ହାଏ ଫ୍ରେଣ୍ଡ, ମୁଁ ଆପଣଙ୍କର ଟ୍ରାଭେଲ୍ ଟ୍ରାଇବ୍। ଆସନ୍ତୁ, ଆଜି ଆମେ ଗୋଟେ ନୂଆ ଜାଗାକୁ ଯିବା। ଆଜି ଆମେ ଯିବା ପୁରୀ ଜିଲ୍ଲାର ସୁଆଣ୍ଡୋ, ଯେଉଁଠି ମହାନ ଲୋକ କି ଲେଜେଣ୍ଡ କି ଆପଣ କହିପାରିବେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଗାଁ ସେଇଟା। ଆଉ ସେଇ ଜାଗାକୁ ଆମେ ଯିବା। ଏଇ ଜାଗାଟା ହେଉଛି ସେଇ ଗାଁ ଆଜ୍ଞା, ସୁଆଣ୍ଡୋ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଘରତିକ ସୁନ୍ଦର ଲାଗୁଛି। ଏଇ ରାସ୍ତାରେ ସେ ଯିବା ଆସିବା କରୁଥିଲେ। ସେ ଜାଗାର ନାଁ ହେଉଛି ସୁଆଣ୍ଡୋ। ଏଇଠି ବି ସ୍ଥାନୀୟ ଲୋକ କହୁଛନ୍ତି ତାଙ୍କର ରିଲେଟିଭ୍ ବି ରହୁଛନ୍ତି। ଆଉ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ। ସିଏ ଜନ୍ମ କରିଥିଲେ 1877 ମସିହାରେ, ଆଉ ମୃତ୍ୟୁ ବେଳକୁ 1928 ମସିହା ହେଇଥିଲା। ସିଏ ଏଇ ଗାଁରେ ଖେଳିଛନ୍ତି, ପଢ଼ିଛନ୍ତି, ଆଉ ସମାଜସେବୀ ସିଏ ଗୋଟେ, ବହୁତ ସାହାଯ୍ୟ ଲୋକକୁ କରିଛନ୍ତି, ଲେଜେଣ୍ଡ ଗୋଟେ। ଆଉ ଯେହେତୁ ଏତେ ଜିନିଷ ଆମେ ତାଙ୍କ ବିଷୟରେ ଜାଣିଛେ, ଆଉ ଦୁଇଟା ଟିକେଟ୍ କରିବାକୁ ପଡ଼ିବ। ଗୋଟେ ହେଉଛି ମ୍ୟୁଜିୟମ୍ ପାଇଁ, ଆଉ ଗୋଟେ ହେଉଛି ତାଙ୍କ ଜନ୍ମପୀଠ ଘର ବୁଲିବା ପାଇଁ। ଏଇଟା ହେଉଛି ତାଙ୍କ ଘର, ଜନ୍ମପୀଠ ଯେଉଁ କୁହାଯାଏ। କ'ଣ କ'ଣ ଅଛି, ଆସନ୍ତୁ ଭିତରକୁ ଯିବା। ଇଏ ଦେଖନ୍ତୁ, ଲଠନ ଅଛି, ଥୁଆ ହେଇଛି ଘର ଭିତରେ। ଏଣ୍ଟ୍ରି କଲା ବେଳକୁ ତିନୋଟି ବଖରା ଅଛି, ରୁମ୍ ଯେଉଁଟା କୁହାଯାଏ। ଏଇଟା ତାଙ୍କର ଖଟ, ସେଇ ଟାଇମ୍ରେ ଖଟରେ ସେ ଶୋଉଥିଲେ। ଆଉ ଢିଙ୍କିଶାଳ, ରୋଷେଇଶାଳ, ତା ଭିତରକୁ କ୍ୟାମେରା ତ ଆଲାଉ ନାହିଁ। ମୁଁ କହିକି ଟିକେ ଟିକେ ଯାହା କଲି। ଏଇଟା ହେଉଛି ତାଙ୍କ ବାରିପଟ, ଗଛ ଫଛ ସବୁ ଲାଗିଛି। ଆଉ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାତରେ ଅଛି, ସେ ଗଭର୍ଣ୍ଣମେଣ୍ଟକୁ ଦେଇ ଦେଇଥିଲେ। ଆଉ ଏଇଟା ହେଉଛି ମ୍ୟୁଜିୟମ୍। କେତେ ସୁନ୍ଦର ଭାବରେ ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ସ୍କୁଲ ପିଲା କି କଲେଜ ପିଲା ଆସିବା କଥା ଏଠିକି, ଜାଣିବା କଥା। ବହୁତ କଥା ସେମାନେ ଜାଣିଛନ୍ତି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ଆସିକି ଜାଣିବା କଥା। ଆଉ ବିରାଟ ବଡ଼ ଗୋଟେ ପାର୍କ ଅଛି। ଏଇଟା ମ୍ୟୁଜିୟମ୍ ଭିତରେ ଗୋଟେ ପୋଖରୀ ଟାଇପ୍ର ପୁରା ସଜା ହେଇଛି, ତିଆରି କରାଯାଇଛି। ଷ୍ଟାଚୁ ବି ଅଛି ତାଙ୍କର। ଦେଖନ୍ତୁ, ଏଇଟା ହେଉଛି ଗୋପବନ୍ଧୁଙ୍କ ମ୍ୟୁଜିୟମ୍। ତା ଭିତରକୁ ବି ଆଲାଉ ନାହିଁ। ଚାଲନ୍ତୁ ଦେଖିବା, କହିକି ଯିବା ବି। ଦେଖନ୍ତୁ କେତେ ଫଟୋ ଅଛି, ଗ୍ୟାଲେରୀରେ ସବୁ ଲାଗିଛି, ଲେଖା ବି ହେଇଛି ସାଇଡ଼ରେ। 10 ଟଙ୍କା ମାତ୍ର ଟିକେଟ୍। ଆପଣମାନେ ଆସନ୍ତୁ, ବୁଝନ୍ତୁ, ଜାଣନ୍ତୁ। ବହୁତ ବଢ଼ିଆ ଶିଖିବାକୁ ଅଛି। ଯେହେତୁ କଠଉ ଥୁଆ ହେଇଛି, ଦେଖନ୍ତୁ, ଏଇଠି ସେ ଛୋଟ ଛୁଆମାନଙ୍କୁ ପଢ଼ଉଛନ୍ତି, ଶିଖଉଛନ୍ତି ସତ୍ୟ ବାଟରେ ଯିବା କଥା। ଆଉ ଗୋଟେ କଥା, ମ୍ୟୁଜିୟମ୍ ଭିତରେ ବହୁତ କିଛି ଜିନିଷ ରହିପାରନ୍ତା, କିନ୍ତୁ ମ୍ୟୁଜିୟମ୍ରେ ସେମିତି କିଛି ଜିନିଷ ନାହିଁ। ଆପଣମାନେ ଆସିକି ବି ଦେଖିବେ। ବହୁତ ପିଲା ଆସନ୍ତୁ, ଦେଖନ୍ତୁ, ଜାଣନ୍ତୁ, ଶୁଣନ୍ତୁ, ପଢ଼ନ୍ତୁ। କିନ୍ତୁ ମ୍ୟୁଜିୟମ୍ରେ ମୋ ହିସାବରେ କହିଲେ ବହୁତ ଜିନିଷ ରଖିପାରନ୍ତେ, କିନ୍ତୁ ଯେ ମ୍ୟୁଜିୟମ୍ରେ ସେମିତି କିଛି ଜିନିଷ ରଖିନାହାନ୍ତି। ଖାଲି ଷ୍ଟାଚୁ ରଖିଦେଇଛନ୍ତି, ଲେଖିଦେଇଛନ୍ତି। କିନ୍ତୁ ଆହୁରି ବହୁତ ଜିନିଷ ରଖିବା କଥା, ଯେହେତୁ ଅନ୍ୟ ଅନ୍ୟ ମ୍ୟୁଜିୟମ୍ରେ ତାଙ୍କର ସବୁ ଜିନିଷ ରଖାହେଉଛି। ଆପଣମାନେ ଆସନ୍ତୁ। ଆଜି ପାଇଁ ଏତିକି।